ତ ପ୍ରଥମ ପାର୍ଟଟିରେ ଆମେ ପୋଷଣର ପୂର୍ବ ଭାଗ ଗୁଡ଼ିକ ଦେଖିଲେ। ଆଜି ଆମେ ଦେଖିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଆମେ ଆଗରୁ ଦେଖିକି ଆସିଲେ ଯେ ମଣିଷ ଏକ ସର୍ବାହାରୀ ପ୍ରାଣୀ, ଯେଉଁ ପ୍ରାଣୀ ଖାଦ୍ୟରେ ବାଛ ବିଚାର କରେ ନାହିଁ, ବୋଥ୍ ଉଦ୍ଭିଦଜାତ ଏବଂ ପ୍ରାଣୀଜାତ ଖାଦ୍ୟ ଗ୍ରହଣ କରିଥାଏ, ତାହାକୁ ସର୍ବାହାରୀ ପ୍ରାଣୀ କୁହାଯାଏ। ଉଦାହରଣ ହେଉଛି ମଣିଷ। ଆମେ ଆ ପୂର୍ବ ପାର୍ଟରେ ଦେଖିକି ଆସିଲେ। ତ ଏବେ ଆମେ ଦେଖିବା ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର କ'ଣ ନା ପାକ ନଳୀ ଏବଂ ପାଚକ ରସ, ଏଇ ଦୁଇଟିର ସମାହାରରେ ଗଠିତ ପାକତନ୍ତ୍ର, ଯାହାକି ଜଟିଳ ଖାଦ୍ୟକୁ ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ କରିଥାଏ। ପାକତନ୍ତ୍ରର ଡେଫିନେସନ୍ ହେଉଛି ଏହା ପାକନଳୀ ଏବଂ ପାଚକ ରସର ସମାହାରରେ ଗଠିତ, ଯାହାକି ଜଟିଳ ଖାଦ୍ୟକୁ ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ କରିଥାଏ। ଏଠି ଗୋଟେ ଚିତ୍ର ଦେଇଛି, ଦେଖିବା। ମଣିଷ ଶରୀରର ପାଟିଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଥିବା ନଳୀକୁ ପାକନଳୀ କୁହାଯାଏ, ଯାହାକି ଏକ ନଳୀ ଏବଂ କିଛି ଆଭ୍ୟନ୍ତରୀଣ ଅଙ୍ଗ ଦ୍ୱାରା ଗଠିତ। ଏହି ଅଙ୍ଗରୁ ପାଚକ ରସ କ୍ଷରିତ ହୁଏ, ଯାହାକି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବାରେ ସହାୟକ ହୋଇଥାଏ। ପାଚନତନ୍ତ୍ର ପାକନଳୀ ଏବଂ ପାଚକ ରସର ସମାହାରରେ ଗଠିତ, ଯାହାର କାମ ହେଉଛି ଜଟିଳ ଖାଦ୍ୟକୁ ଛୋଟ ଛୋଟ ଅଣୁରେ ଭାଙ୍ଗି ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପହଞ୍ଚାଇବା। ପାଚନ ନଳୀ। ପାଚନ ନଳୀ କ'ଣ? ଏହା ଗୋଟେ ଦୀର୍ଘ ନଳୀ, ଯାହାକି ପାଟିଠୁ ଆରମ୍ଭ କରି ମଳଦ୍ୱାରରେ ଶେଷ ହୋଇଥାଏ ଏବଂ ଏହା ସହିତ କିଛି ଆଭ୍ୟନ୍ତରୀଣ ଅଙ୍ଗ ଜଡ଼ିତ ହୋଇଥାଏ, ଯାହାକି ପାଚକ ରସ କ୍ଷରିତ କରେ। ତ ପ୍ରଥମେ ଆମେ ଏଇ ଚିତ୍ରଟିକୁ ଭଲ ଭାବରେ ଦେଖିଦେବା। ଏଇ ଚିତ୍ରଟି ଆମକୁ ଦର୍ଶାଉଛି ମଣିଷର ପାକତନ୍ତ୍ର। ପାକତନ୍ତ୍ରର ପ୍ରଥମ ଭାଗଟି ହେଉଛି ପାଟି, ଯାହାକି ମୁଖର ଅଗ୍ରଭାଗକୁ ଦର୍ଶାଉଛି। ତାପରେ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱର ଏଇ ପୋର୍ସନଟିକୁ କୁହାଯାଉଛି। ମୁଖ ଗହ୍ୱର ଭିତରେ ଅଛି ଆମର ଜିଭ, ଦାନ୍ତ ଇତ୍ୟାଦି। ମୁଖ ଗହ୍ୱର ପଛ ପଟକୁ ରହୁଛି ଗ୍ରସନୀ, ଯେଉଁଟାକୁ ଆମେ ଫ୍ୟାରିଙ୍ଗସ୍ କହୁଛୁ। ଗ୍ରସନୀ ପାଖରେ ଅଛି ଅଧିଜିହ୍ୱା। ଅଧିଜିହ୍ୱା ଶ୍ୱାସନଳୀରେ ଖାଦ୍ୟକୁ ଯିବାକୁ ବାଧା ସୃଷ୍ଟି କରେ ଏବଂ ଖାଦ୍ୟକୁ ଖାଦ୍ୟ ନଳୀରେ ପଠାଇଥାଏ। ଏ ଯେଉଁ ଅଗ୍ରଭାଗଟି ଦେଖୁଛନ୍ତି ଆମେ, ଏହା ଶ୍ୱାସନଳୀ ଏବଂ ଏ ପଛ ସାଇଡ଼୍ ଯେଉଁଠି ରହିଛି ତାହା ହେଉଛି ଖାଦ୍ୟ ନଳୀ। ତ ଅଧିଜିହ୍ୱା କ'ଣ କରେ ନା ଅଧିଜିହ୍ୱା ଖାଦ୍ୟକୁ ଶ୍ୱାସନଳୀରେ ପଠାଇବାକୁ ବାରଣ କରେ। ତ ଗ୍ରସନୀ ତଳକୁ ରହିଛି ଏଇଟା ଖାଦ୍ୟ ନଳୀ ବା ଗ୍ରାସ ନଳୀ ଯାହାକୁ କୁହାଯାଉଛି। ଖାଦ୍ୟ ନଳୀ ଯେଉଁ ଅଙ୍ଗକୁ ଲାଗିକି ରହିଛି ତାକୁ କୁହାଯାଉଛି ଷ୍ଟୋମାକ୍ ବା ପାକସ୍ଥଳୀ। ପାକସ୍ଥଳୀର ଦୁଇଟି ଭାଗ, ଅପର ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଉଛି ଏବଂ ଲୋୟର ପୋର୍ସନକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଉଛି। ପାକସ୍ଥଳୀର ଅଗ୍ରଭାଗ ଯାହାକି କାର୍ଡ଼ିଆକ୍ ଷ୍ଟୋମାକ୍, ସିଏ ଖାଦ୍ୟ ନଳୀ ସହିତ ସଂଯୁକ୍ତ ହୋଇଛି ଏବଂ ପାକସ୍ଥଳୀର ଲୋୟର ପୋର୍ସନ ପାଇଲୋରିକ୍ ଷ୍ଟୋମାକ୍, ଯାହାକି କ୍ଷୁଦ୍ରାନ୍ତର ଡିଓଡେନମ୍ ସହିତ ଜଡ଼ିତ। ଏଇଠି କ୍ଷୁଦ୍ରାନ୍ତ ଷ୍ଟାର୍ଟ ହେଇଗଲା। ଏଇଟା କ୍ଷୁଦ୍ରାନ୍ତ, ଇଏ ଜଏନ୍ ହେଇଛି ବୃହଦନ୍ତକୁ। ତ ପ୍ରଥମେ ଆମେ ଜାଣିଲେ ପାଟି। ପାଟିର ପଛରେ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱର ଭିତରେ ଦାନ୍ତ, ଜିଭ ରହିଛି। ମୁଖ ଗହ୍ୱରର ଶେଷ ଭାଗରେ ରହିଛି ଗ୍ରସନୀ। ଗ୍ରସନୀ ଜଡ଼ିତ ହୋଇଛି ଖାଦ୍ୟନଳୀ ଏବଂ ଶ୍ୱାସନଳୀକୁ। ଅଧିଜିହ୍ୱା ଖାଦ୍ୟକୁ ଖାଦ୍ୟନଳୀରେ ପଠାଏ ଏବଂ ଶ୍ୱାସନଳୀରେ ଯିବାକୁ ବାଧା ଦିଏ। ତ ଖାଦ୍ୟ ନଳୀରେ ଯିବା ପରେ ପାକସ୍ଥଳୀରେ ପହଞ୍ଚିଲା, ପାକସ୍ଥଳୀର କ୍ଷୁଦ୍ରାନ୍ତରେ ପହଞ୍ଚେ। କ୍ଷୁଦ୍ରାନ୍ତର ପ୍ରଥମ ଭାଗ କୁହାଯାଉଛି ଡିଓଡେନମ୍। ଡିଓଡେନମ୍ରେ ସବୁଠୁ ବେଶୀ ଖାଦ୍ୟ ହଜମ ହୋଇଥାଏ। କାହିଁକି ନା ଡିଓଡେନମ୍ ସହିତ ଜଡ଼ିତ ଦୁଇଟି ଅଙ୍ଗ, ଗୋଟେ ହେଉଛି ଯକୃତ ଆଉ ଗୋଟେ ଅଗ୍ନାଶୟ। ଯକୃତ ଏବଂ ଅଗ୍ନାଶୟ କ୍ଷୁଦ୍ରାନ୍ତର ଡିଓଡେନମ୍ ପାର୍ଟ ସହିତ ଜଡ଼ିତ। ଯକୃତ ଏବଂ ଅଗ୍ନାଶୟରୁ କ୍ଷରିତ ପାଚକ ରସ ଡିଓଡେନମ୍ରେ ମିଶେ ଏବଂ ଖାଦ୍ୟକୁ ସରଳୀକୃତ କରିବାରେ ସହାୟକ ହୋଇଥାଏ। ତ ଏଇ ଡିଓଡେନମ୍ ପାର୍ଟଟିରେ ସର୍ବାଧିକ ଖାଦ୍ୟ ହଜମ ହୋଇପାରିଥାଏ। ଡିଓଡେନମ୍ର ପରେ ଯେଉଁ ପାର୍ଟଟି ରହିଛି ତା ନାଁ ହେଉଛି ଜେଜୁନମ୍। ଏଇ ପାର୍ଟଟି ଜେଜୁନମ୍ ଏବଂ ଶେଷ ଭାଗଟିକୁ, କ୍ଷୁଦ୍ରାନ୍ତର ଶେଷ ଭାଗଟିକୁ ଇଲିୟମ୍ କୁହାଯାଏ, ଯାହାକି ବୃହଦନ୍ତର ସିକମ୍ ସହିତ ଲାଗିକରି ଅଛି। ବୃହଦନ୍ତର ସେଭଳି ବିଭିନ୍ନ ପାର୍ଟ ଅଛି। ପ୍ରଥମ ପାର୍ଟଟିକୁ ସିକମ୍ କୁହାଯାଉଛି, ତାପରେ ଏଇ ଲମ୍ବା ପାର୍ଟଟିକୁ କଲନ୍ କୁହାଯାଉଛି, ତାପରେ ରେକ୍ଟମ୍। ସିକମ୍, କଲନ୍ ଆଉ ଏଇଠୁ ଏତିକି ରେକ୍ଟମ୍। ସିକମ୍ ସହିତ ଗୋଟେ କ୍ଷୁଦ୍ର ଆଙ୍ଗୁଳି ଭରି ଭିଲି ପଦାକୁ ବାହାରି ରହିଛି, ତାର ନାଁ ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଏଠି ଖାଲି ଆପେଣ୍ଡିକ୍ସ ଲେଖା ହେଇଛି। ତ ସିକମ୍ ପର ପାର୍ଟି ହେଉଛି କୋଲମ୍, କୋଲମ୍ ପର ପାର୍ଟି ହେଉଛି ଏଇଟା ରେକ୍ଟମ୍, ତାପରେ ଏଇଟା ମଳାଶୟ ଏବଂ ମଳଦ୍ୱାର, ଯେଉଁଠିକି ପାଚନ ସରିବା ପରେ ରହିଯାଇଥିବା ବଳକା ଖଦଡ଼ା ଖାଦ୍ୟ ଶରୀରରୁ ବାହାରକୁ ଚାଲିଯାଏ। ତ ପାଚନ ତନ୍ତ୍ରରେ ଜଡ଼ିତ ପାଚନ ନଳୀ, ଯେଉଁଟାକୁ ଆମେ ଆଲିମେଣ୍ଟାରୀ କେନାଲ କହୁଛୁ, ଯାହାକି ଏକ ଦୀର୍ଘ ନଳୀ, ଯାହା ସହିତ ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଜଡ଼ିତ ରହିଛି। ପାଚନ ନଳୀର ଷ୍ଟାର୍ଟିଂ ପଏଣ୍ଟ ହେଉଛି ମୁହଁ ବା ମାଉଥ୍, ଯିଏକି ଖାଦ୍ୟକୁ ଗ୍ରହଣ କରେ ଏବଂ ଚୋବାଇବାରେ ସାହାଯ୍ୟ କରେ। ମୁଖ ପରେ ରହୁଛି ମୁଖ ଗହ୍ୱର। ଯେଉଁଠି ଦାନ୍ତ ଅଛି, ଦାନ୍ତକୁ ଚୋବାଇ, ଦାନ୍ତ ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରେ। ତାପରେ ରହିଛି ଗଳା। ଗଳା କ'ଣ ନା ଯେ ମୁହଁ ଆଉ ଖାଦ୍ୟ ନଳୀ ଏଇ ଦୁଇଟିକୁ ଜଏଣ୍ଟ କରୁଛି, ସେ ହେଉଛି ଗଳା, ଯେ ଖାଦ୍ୟକୁ ଅନ୍ତଭାଗକୁ ପଠାଏ। ତାପରେ ହେଲା ଖାଦ୍ୟ ନଳୀ। ଖାଦ୍ୟ ନଳୀ ମୁଖ ଗହ୍ୱରକୁ ପାକସ୍ଥଳୀ ସହିତ ଜଏଣ୍ଟ କରୁଥିବା ଏକ ନଳୀ ହେଉଛି ଖାଦ୍ୟ ନଳୀ। ଖାଦ୍ୟ ନଳୀରେ ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଯାଇଥାଏ। ତଳକୁ ମିନ୍ସ ମୁଖ ଗହ୍ୱରରୁ ପାକସ୍ଥଳୀ ପାଖକୁ ଯାଇଥାଏ। ସେଇ ସଂକୋଚନ ପ୍ରସାରଣ ମୁଭମେଣ୍ଟଟାକୁ ଆମେ ପେରିଷ୍ଟାଲସିସ୍ କହୁ। ତାପରେ ହେଉଛି ଷ୍ଟୋମାକ୍। ଷ୍ଟୋମାକ୍ ମିନ୍ସ ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା ପରେ କିଛି ମାତ୍ରାରେ ଏସିଏଲ୍ ଏବଂ ପେପସିନ୍ ଏନ୍ଜାଇମ୍ କ୍ଷରିତ ହୁଏ। ଏସିଏଲ୍ ଖାଦ୍ୟରେ ଥିବା ଅଣୁଜୀବମାନଙ୍କୁ ମାରିଦିଏ। ପେପସିନ୍ ପ୍ରୋଟିନ୍ ଜାତୀୟ ଖାଦ୍ୟର ପାଚନ ଆରମ୍ଭ କରେ। ଷ୍ଟୋମାକ୍ ପରେ ରହୁଛି କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନୋଟି ପାର୍ଟ, ଡିଓଡେନମ୍, ଜେଜୁନମ୍, ଇଲିୟମ୍। ଡିଓଡେନମ୍ ଠାରେ ସର୍ବାଧିକ ଖାଦ୍ୟ ହଜମ ହୋଇଥାଏ। ଯକୃତରୁ ରିଲିଜ୍ ହୁଏ ବାଇଲ୍ ଜୁସ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ନିଜେ କ୍ଷରିତ କରେ ଇଣ୍ଟେଷ୍ଟାଇନାଲ୍ ଜୁସ୍ ଏବଂ ପ୍ୟାନକ୍ରିଆସ୍ ମଧ୍ୟ ତାର ପାଚକ ରସ କ୍ଷରିତ କରେ ଏବଂ ଏ ସମସ୍ତର ମିଶ୍ରଣ ଫଳରେ ଡିଓଡେନମ୍ରେ ସବୁଠାରୁ ଅଧିକ ପାଚନ ହୋଇଥାଏ। ଜେଜୁନମ୍ ଏବଂ ଇଲିୟମ୍ରେ ଖାଦ୍ୟର ଶୋଷଣ ହୋଇଥାଏ। ଠିକ୍ ଅଛି। ତାପରେ ରହିଲା ବୃହଦାନ୍ତ। ବୃହଦାନ୍ତରେ ପାଣି ଏବଂ କିଛି ପ୍ରକାରର ଲବଣର ଶୋଷଣ ହୋଇଥାଏ। ତାପରେ ମଳଦ୍ୱାର। ମଳଦ୍ୱାର ବାଟେ ଶରୀରର ବଳକା ଖଦରା ଅଂଶ ଶରୀରରୁ ପଦାକୁ ବାହାରିଯାଏ, ତାହାକୁ ଅପଚୟ ବା ଇଜେସନ୍ କୁହାଯାଏ। ତାପରେ ରହିଛି ପାଚକ ଗ୍ରନ୍ଥି। ପାଚକ ଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ପାଚନ ନଳୀ ସହିତ କିଛି ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ ଜଡ଼ିତ, ଯେପରିକି ପାକସ୍ଥଳୀ, ଯକୃତ, ଅଗ୍ନାଶୟ ଏକ୍ସେଟ୍ରା। ତ ସେ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଜଡ଼ିତ, ସେ ଆଭ୍ୟନ୍ତରୀଣ ଅଙ୍ଗରୁ କିଛି ପରିମାଣରେ ପାଚକ ରସ ନିର୍ଗତ ହୁଏ, ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ମିନ୍ସ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ। ତ ପ୍ରଥମେ ଆମ ପାଟିରେ ଥିବା ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାନ୍ସ, ସେ ରିଲିଜ୍ କରନ୍ତି ଆମାଇଲେଜ୍ ଏନ୍ଜାଇମ୍, ଯାହାର ନାଁ ହେଉଛି ଟାଇଲିନ୍। ପାଟିରେ ଥିବା ଲାଳ ଗ୍ରନ୍ଥି ଏକ ପ୍ରକାର ଆମାଇଲେଜ୍ ଏନ୍ଜାଇମ୍ ତିଆରି କରନ୍ତି, ଯାହାର ନାଁ ହେଉଛି ଟାୟାଲିନ୍। ଏବଂ ଆମାଇଲେଜ୍ ଏନ୍ଜାଇମ୍ର କାମ ହେଉଛି ସେ ଷ୍ଟାର୍ଚକୁ ସୁଗାରରେ କନଭର୍ଟ କରିବ, ମିନ୍ସ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜରେ କନଭର୍ଟ କରିବ। କିଏ ନା ଆମାଇଲେଜ୍ ଏନ୍ଜାଇମ୍। ଯେତିକି ପ୍ରକାର ଆମାଇଲେଜ୍ ଏନ୍ଜାଇମ୍, ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରନ୍ତି। ଏବଂ ମୁଖ ଗହ୍ୱରରେ ଥିବା ଲାଳ ଗ୍ରନ୍ଥି ଯେଉଁ ଆମାଇଲେଜ୍ ଏନ୍ଜାଇମ୍ କ୍ଷରିତ କରେ, ତାର ନାଁ ହେଉଛି ଟାୟାଲିନ୍। ତାପରେ ରହିଛି ଯକୃତ ବା ଲିଭର। ତା ଦେହରୁ କ୍ଷରିତ ପାଚକ ରସକୁ ବାଇଲ୍ ଜୁସ୍ କୁହାଯାଏ। ବାଇଲ୍ ଜୁସ୍ ଫ୍ୟାଟ୍ସକୁ ଇମଲସିଫାଏ କରେ, ମିନ୍ସ ସ୍ନେହସାର ଜାତୀୟ ଖାଦ୍ୟକୁ ସିମ୍ପଲର ଫର୍ମରେ କନଭର୍ଟ କରେ। ତାପରେ ରହିଛି ଅଗ୍ନାଶୟ ବା ପ୍ୟାନକ୍ରିଆଜ୍। ଅଗ୍ନାଶୟ ତିନି ପ୍ରକାର ହରମୋନ୍ ରିଲିଜ୍ କରେ, ଟ୍ରିପ୍ସିନ୍, ଆମାଇଲେଜ୍, ଲାଇପେଜ୍। ଟ୍ରିପ୍ସିନ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ସରଳୀକୃତ କରେ, ଆମାଇଲେଜ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ, ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। ତାପରେ ରହିଲା କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରୁ ଇଣ୍ଟେଷ୍ଟାଇନାଲ୍ ଜୁସ୍, କ୍ଷୁଦ୍ରାନ୍ତର ପାଚକ ରସ ନିର୍ଗତ ହୁଏ, ଯାହାକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ତିନୋଟି ଯାକୁ ଡାଇଜେସନ୍ କରେ। ମନୁଷ୍ୟ ଶରୀରର ପାଚନ ତନ୍ତ୍ରରେ ହେଉଥିବା ପ୍ରୋସେସ୍ ଗୁଡ଼ିକ ହେଲା ଇଞ୍ଜେସନ୍ ବା ଖାଦ୍ୟର ଗ୍ରହଣ, ଡାଇଜେସନ୍ ବା ଖାଦ୍ୟର ପାଚନ, ଆବଜର୍ପସନ୍, ଖାଦ୍ୟ ପାଚନ ହେଇସାରିଲା ପରେ ଶରୀରର କୋଷ ତାକୁ ଆବଜର୍ବ କରିବା, ତାପରେ ଆସିମିଲେସନ୍, କୋଷ ଆବଜର୍ବ କଲା ପରେ ସେଥିରୁ ଶକ୍ତି ନିର୍ଗତ କରିବା, ଦେନ୍ ଇଜେସନ୍, ବଳକା ଖାଦ୍ୟର ଖଦରା ଅଂଶକୁ ଶରୀରରୁ ବାହାରକୁ ପଠାଇବା। ଏବେ ଆମେ ଦେଖିବା ପାକନଳୀ ଓ ପାକଗ୍ରନ୍ଥି। ଅଲରେଡ଼ି ଆମେ ଚିତ୍ରରୁ ଜାଣିକି ଆସିଲେ ଯେ କ'ଣ ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଠାରେ ଶେଷ ହୁଏ। ଏହା ସାଧାରଣତଃ 6ରୁ 9 ମିଟର ଏହାର ଦୈର୍ଘ୍ୟ ଅଟେ। ଏହାର ଦୈର୍ଘ୍ୟ 6ରୁ 9 ମିଟର ଅଟେ। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶ ଭାଗ କରାଯାଇଛି। ଆମେ ଚିତ୍ର ମାଧ୍ୟମରେ ଜଷ୍ଟ ଏବେ ବୁଝିକି ଆସିଲେ। ପ୍ରଥମେ ପାଟି, ତାପରେ ମୁଖ ଗହ୍ୱର, ଗ୍ରସନୀ ବା ଫ୍ୟାରିଙ୍ଗସ୍, ତାପରେ ଗ୍ରାସନଳୀ ବା ଖାଦ୍ୟନଳୀ ଯେଉଁଟା କୁହାଯାଉଛି ଐସୋଫାଗସ୍, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ଏସବୁର ସିକ୍ୱେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। କାହା ପରେ କେଉଁଟା ଆସିବ ସେଇଟା ମନେ ରଖିବା ନିହାତି ଜରୁରୀ। ପାକନଳୀ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏଇଟାକୁ ଆମେ ଆଉ ଥରେ ଭଲସେ ବୁଝିବା। ଆଉ ଗୋଟେ କଥା ହେଉଛି ଯେ ଖାଦ୍ୟନଳୀର ବା ଗ୍ରାସନଳୀର ସଂକୋଚନ ଏବଂ ପ୍ରସାରଣ, ଯେଉଁଟାକୁ ଶିଥିଳନ କୁହାଯାଉଛି, ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ଯାଏଁ ଯାଇଥାଏ। ଏହି ମୁଭମେଣ୍ଟଟାକୁ ପେରିଷ୍ଟାଲସିସ୍ କୁହାଯାଏ। ପାକନଳୀ ଚଳନକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଓକେ। ତ ମନୁଷ୍ୟ ପାକନଳୀର ଦୈର୍ଘ୍ୟ ଆମେ ଜାଣିଲେ 6ରୁ 9 ମିଟର। ଏହାର ଅଙ୍ଗ ଗୁଡ଼ିକ ଆମେ ଦେଖିଲେ। ଏହାର ସିକ୍ୱେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, କାହା ପରେ କେଉଁ ଗୁଡ଼ିକ ଆସେ। ପାକନଳୀର ଗଠନ, ସେ କହୁଛି ଯେ ଏଇ ଯେଉଁ ପାକନଳୀଟି ଏଇଠି ରହିଛି, ପାକନଳୀ ଏଠୁ ଆରମ୍ଭ କରିକି ପୁରା ଶେଷ ଯାଏଁ, ପାକନଳୀର ଭିତର ପାର୍ଶ୍ୱ ସାର୍କୁଲାର ମସଲ ଚକ୍ରାକାରୀ ପେଶୀରେ ଗଠିତ ଏବଂ ଏହାର ବାହ୍ୟ ପାର୍ଶ୍ୱ ଲଙ୍ଗିଚୁଡିନାଲ ମସଲ, ଯେଉଁଟାକି ଅନୁଦୈର୍ଘିକ ପେଶୀ ଏଠି ଦେଇଛି, ଅନୁଦୈର୍ଘୀ ପେଶୀ ଦ୍ୱାରା ଗଠିତ ଲଙ୍ଗିଚୁଡିନାଲ ମସଲ। ଭିତର ପାର୍ଶ୍ୱ, ଭିତର ପାର୍ଶ୍ୱ ମିନ୍ସ କାନ୍ଥ ଚକ୍ରାକୃତି ପେଶୀ ବା ସାର୍କୁଲାର ମସଲ ଦ୍ୱାରା ଗଠିତ ଏବଂ ବାହ୍ୟ ପାର୍ଶ୍ୱ ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଚୁଡିନାଲ ମସଲ ଦ୍ୱାରା ଗଠିତ। ତାପରେ ଏଇ ଦୁଇଟି ମସଲର ଅନବରତ କଣ୍ଟ୍ରାକ୍ସନ୍ ଏବଂ ରିଲାକ୍ସେସନ୍, ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟର ମୁଭମେଣ୍ଟ ଘଟେ, ଯେଉଁଟାକୁ ଆମେ ପେରିଷ୍ଟାଲସିସ୍ ବା ପୁରସରଣ କହୁ। ହେଲା, ପାକନଳୀର ମୁଖ୍ୟ କାମ କ'ଣ ନା ଖାଦ୍ୟକୁ ନିୟମିତ ଭାବେ ଆଗକୁ ପଠାଇବା ଏବଂ ପାଚନ କ୍ରିୟାକୁ ସହଜ କରିବା ହେଉଛି ପାକନଳୀର କାମ। ଠିକ୍ ଅଛି। ଏଇ ଯେଉଁ ପାକ ଗ୍ରନ୍ଥି କ'ଣ, ପାକନଳୀରେ କିଛି ଆଭ୍ୟନ୍ତରୀଣ ଅଙ୍ଗ ସବୁ ରହିଛନ୍ତି, ଯାହା ଭିତରେ କିଛି ଗ୍ରନ୍ଥି ରହିଛି, ତାକୁ ପାକ ଗ୍ରନ୍ଥି କୁହାଯାଉଛି, ଯେଉଁଥିରୁ ପାଚନ ରସ କ୍ଷରିତ ହୁଏ, ଯାହାକି ଖାଦ୍ୟ ହଜମରେ ସାହାଯ୍ୟ କରେ। ତାପରେ ଏବେ ଆମେ ପାକନଳୀର ସବୁ ପାର୍ଟ ପାର୍ଟ ବିଷୟରେ ଡିଟେଲରେ ପଢ଼ିବା। ପ୍ରଥମେ ହେଉଛି ପାଟି ବା ମୁଖ ଗହ୍ୱର। ପାକନଳୀର ଷ୍ଟାର୍ଟିଂ ପୋର୍ସନଟାକୁ, ଆରମ୍ଭ ଯେଉଁଠାରେ ହୁଏ ତାକୁ ପାଟି କୁହାଯାଉଛି। ପାଟି କାହାକୁ ନେଇ ଗଠିତ ନା ଉପର ଆଉ ତଳ ଓଠ, ଏଇ ଦୁଇଟି ଜିନିଷକୁ ନେଇକି ପାଟି ଗଠିତ। ଠିକ୍ ଅଛି। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟିର ଭିତର ପୋର୍ସନକୁ ଯେଉଁଟା ରହିଲା ସେଇଟାକୁ ଆମେ କହୁଛନ୍ତି ମୁଖ ଗହ୍ୱର। ମୁଖ ଗହ୍ୱର ଭିତରେ ରହିଛି ଜିଭ ଏବଂ ଦାନ୍ତ। ଜିଭ ଏବଂ ଦାନ୍ତ। ଆଉ କ'ଣ ରହିଛି ନା ମୁଖ ଗହ୍ୱରକୁ କଭର କରିକି ଯେଉଁ ପାର୍ଟ ସବୁ ରହିଛନ୍ତି, ଦି ସାଇଡ୍ରେ ମୁଖ ଗହ୍ୱରକୁ କଭର କରିକି ରଖିଛନ୍ତି ଦୁଇଟି ଗାଲ, ଉପରେ ତାଳୁ ରହିଛି ତାଳୁ, ଏବଂ ତଳେ ଜିଭ ରହିଛି। ଠିକ୍ ଅଛି। ତାପରେ ସେ କହୁଛି ଯେ ଉପର ଆଉ ତଳ ମାଢ଼ିରେ 16ଟି 16ଟି ଲେଖାଏଁ ଟୋଟାଲ 32ଟି ଦାନ୍ତ ରହିଛି। ଟୋଟାଲ 32ଟି ଦାନ୍ତ ରହିଛି। ତାପରେ ଆମେ ଦାନ୍ତ ବିଷୟରେ ପଢ଼ିବା ବର୍ତ୍ତମାନ। ସେ କହୁଛି ଯେ ଖାଦ୍ୟ ଅଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ ହେଉଛି 4 ପ୍ରକାରର। କେତେ ପ୍ରକାର ଦାନ୍ତ? 4 ପ୍ରକାରର ଦାନ୍ତ। ସେଗୁଡ଼ିକ ହେଉଛି ଇନସିଜର, କ୍ୟାନାଇନ୍, ପ୍ରିମୋଲାର ଏବଂ ମୋଲାର। ତାର ଓଡ଼ିଆ ମିନିଂ ଦେଇଛି ଏଠି। ଇନସିଜର ହେଉଛି କର୍ତ୍ତନ ଦନ୍ତ, କ୍ୟାନାଇନ୍ ହେଉଛି ଶ୍ୱାନ ଦନ୍ତ, ପ୍ରିମୋଲାର ହେଉଛି ଚର୍ବଣ ଦନ୍ତ ଏବଂ ମୋଲାର ହେଉଛି ପେଷଣ ଦନ୍ତ। ମାଢ଼ିର ଫ୍ରଣ୍ଟ ପୋଜିସନରେ ଯେଉଁ 4ଟି ଦାନ୍ତ ରହିଲେ, 1 2 3 4, ଏଇ 4ଟି ମାଢ଼ିର ଫ୍ରଣ୍ଟ ପୋଜିସନରେ ଥିବା 4ଟି ଦାନ୍ତ ଉପର ହଉ କିମ୍ବା ତଳ ହଉ, ଇନସିଜର, ଇନସିଜର ମିନ୍ସ କର୍ତ୍ତନ ଦନ୍ତ। ଏହି ଦାନ୍ତ ଗୁଡ଼ିକ ଫଳ ଏ ଟାଇପ୍ର ଜିନିଷକୁ କାମୁଡ଼ି ଖାଇବାରେ ସାହାଯ୍ୟ କରେ। କିଏ ନା କର୍ତ୍ତନ ଦନ୍ତ, ଯାହାକି ପ୍ରତିଟି ମାଢ଼ିରେ 4 4ଟି ଲେଖାଏଁ ରହିଛି। ଟୋଟାଲ କର୍ତ୍ତନ ଦାନ୍ତ 8ଟି, ପ୍ରତି ମାଢ଼ିରେ 4ଟି। ତାପରେ ରହିଛି ଶ୍ୱାନ ଦନ୍ତ। ଶ୍ୱାନ ଦନ୍ତ ଏଇ 4ଟି କର୍ତ୍ତନ ଦନ୍ତ ପରେ ଯେଉଁ ଦାନ୍ତଟି ଅଛି, ଯାହାକି ଯାହାର ଉପର ପାର୍ଶ୍ୱ ମୁନିଆ, ପ୍ରତି ମାଢ଼ିରେ 2ଟି, ଏଠି ଗୋଟେ, ଏଠି ଗୋଟେ ଏବଂ ତଳେ ମଧ୍ୟ ଏଠି ଗୋଟେ, ଏଠି ଗୋଟେ, ତାକୁ କ୍ୟାନାଇନ୍ ବା ଶ୍ୱାନ ଦନ୍ତ ବୋଲି କୁହାଯାଉଛି, ଯାହାକି ଟିୟରିଂ, ଚିରିବା ଏବଂ ଫାଡ଼ିବାରେ ସାହାଯ୍ୟ କରେ ଶ୍ୱାନ ଦନ୍ତ। ତାପରେ ରହିଛି ଚର୍ବଣ ଦନ୍ତ। ଶ୍ୱାନ ଦନ୍ତ ପରେ 2ଟି ଦାନ୍ତ ହେଉଛି ଚର୍ବଣ ଦନ୍ତ, ଏପଟେ 2ଟି, ଏପଟେ 2ଟି, ଟୋଟାଲ 4ଟି, ପ୍ରତି ମାଢ଼ିରେ 4ଟି, ସେଭଳିଆ ଏପଟ ମାଢ଼ିରେ ମଧ୍ୟ 4ଟି, ଟୋଟାଲ 8ଟି ଚର୍ବଣ ଦନ୍ତ ରହିଛି। ତାପରେ 6ଟି ପେଷଣ ଦନ୍ତ ପ୍ରତିଟି ମାଢ଼ିରେ, ଲାଷ୍ଟ 3ଟା, ଏପଟେ 3ଟା, ଏପଟେ 3ଟା, ଟୋଟାଲ 6ଟା, ପ୍ରତି ମାଢ଼ିରେ 6ଟା, ଟୋଟାଲ ଆମ ପାଟିରେ ଲକ୍ଷ୍ୟ କଲେ 6 ଦୁନେ 12ଟି ପେଷଣ ଦନ୍ତ ରହିଛି। ଠିକ୍ ଅଛି। ଦାନ୍ତ ସମୁଦାୟ 32ଟି ଦାନ୍ତ, ପ୍ରତିଟି ମାଢ଼ିରେ 4ଟି ଇନସିଜର କାଟିବା ପାଇଁ, 2ଟି କ୍ୟାନାଇନ୍ ଚିରିବା ଛିଣ୍ଡାଇବା ପାଇଁ, 4ଟି ପ୍ରିମୋଲାର ଚୋବାଇବା ପାଇଁ, 6ଟି ମୋଲାର ଚୋବାଇ ଗୁଣ୍ଡ କରିବା ପାଇଁ। ତାପରେ ରହିଛି ଜିଭ। ଜିଭ ଖାଦ୍ୟର ସ୍ୱାଦ ଅନୁଭବ କରିବାରେ ସାହାଯ୍ୟ କରେ। ଖାଦ୍ୟର ସ୍ୱାଦ ବାରିବା, ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଏଇ ଦୁଇଟି ହେଉଛି ଜିଭର ମୁଖ୍ୟ କାମ। ଜିଭର ମୁଖ୍ୟ କାମ କ'ଣ? ନା ଖାଦ୍ୟର ସ୍ୱାଦ ବାରିବା, ଖାଦ୍ୟକୁ ଚୋବାଇ ଏବଂ ଗିଳିବାରେ ସାହାଯ୍ୟ କରିବା ଏବଂ କଥା କହିବା, ଏତିକି କାମ ଜିଭର ମୁଖ୍ୟ କାମ। ତାପରେ ମୁଖ ଗହ୍ୱର ଭିତରେ ରହିଛି 3 ଯୋଡ଼ା ଲାଳ ଗ୍ରନ୍ଥି। ମୁଖ ଗହ୍ୱର ଭିତରେ ରହିଅଛି 3 ଯୋଡ଼ା ଲାଳ ଗ୍ରନ୍ଥି। ସେ ଲାଳ ଗ୍ରନ୍ଥିର କାମ କ'ଣ ନା ଲାଳ ଗ୍ରନ୍ଥିର ବାହିକା, ଡକ୍ଟ ବୋଲି ଯାହାକୁ କହୁଛୁ, ସେ କାହା ମଧ୍ୟକୁ ଖୋଲିଛି? ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ମୁଖ ଗହ୍ୱର ମଧ୍ୟକୁ ଖୋଲିବା ଦ୍ୱାରା ହେଉଛି କ'ଣ ନା ସେଇ ବାହିକା ମଧ୍ୟ ଦେଇକି ଏନଜାଇମ୍ କ୍ଷରିତ ହେଉଛି, ଯାହାକି ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ତ ସେ ବାହିକା ଦ୍ୱାରା ଲାଳ କ୍ଷରିତ ହେଲା। ଲାଳରେ ଥିଲା ଏଞ୍ଜାଇମ୍ ଟାୟାଲିନ୍, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟକୁ ସିମ୍ପଲର ଫର୍ମ ମାଲ୍ଟୋଜରେ ପରିଣତ କରେ। 3 ପେୟାରର ସାଲାଇଭାରି ଗ୍ଲାଣ୍ଡ କୋଉଠି ଅଛି ନା ବକାଲ କ୍ୟାଭିଟି ମିନ୍ସ ମୁଖ ଗହ୍ୱର ଭିତରେ ରହିଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି, ଯିଏକି ଲାଳ ସ୍ରାବ କରେ। ହେଲା, ତ ସେ ଲାଳରେ ରହିଛି କ'ଣ ନା ଟାୟାଲିନ୍ ନାମକ ଗୋଟେ ଏଞ୍ଜାଇମ୍ ରହିଛି, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟକୁ ସିମ୍ପଲର ଫର୍ମରେ ମାଲ୍ଟୋଜରେ ପରିଣତ କରେ। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ଯେ ସର୍ବପ୍ରଥମେ କେଉଁ ଖାଦ୍ୟ ସାର ହଜମ ହେବା ଷ୍ଟାର୍ଟ ହୁଏ, ସେ ହେଉଛି ଶ୍ୱେତସାର। ଶ୍ୱେତସାର ଫାଷ୍ଟ ଆମ ଶରୀରରେ ହଜମ ହେବା ଷ୍ଟାର୍ଟ ହୁଏ। କୋଉଠି ହଜମ ହୁଏ ନା ମୁଖ ଗହ୍ୱରରେ। ମୁଖ ଗହ୍ୱରରେ ହଜମ ହେଉଥିବା ପ୍ରଥମ ଖାଦ୍ୟସାର ହେଉଛି ଶ୍ୱେତସାର। ସବୁ ଶ୍ୱେତସାର ହଜମ ହୁଏନି, କିଛି ମାତ୍ରାରେ ଶ୍ୱେତସାର ହଜମ ହେବା ଷ୍ଟାର୍ଟ ହୁଏ। ଶ୍ୱେତସାର ହଜମ ହେବା ଜଷ୍ଟ ଷ୍ଟାର୍ଟ ହେଲା ଏବଂ ପ୍ରଥମ ଖାଦ୍ୟସାର ଯିଏକି ଆମ ଶରୀରରେ ଫାଷ୍ଟ ହଜମ ହେବା ଷ୍ଟାର୍ଟ ହେଲା, ସିଏ ହେଉଛି ଶ୍ୱେତସାର। ତାପରେ ଆମେ ଦେଖିବା ଗ୍ରସନୀ ଏବଂ ଗ୍ରାସନଳୀ। ଗ୍ରସନୀ ହେଉଛି ଫ୍ୟାରିଙ୍ଗସ୍, ଗ୍ରାସନଳୀ ହେଉଛି ଐସୋଫାଗସ୍। ପ୍ରଥମେ ଆମେ ଗ୍ରସନୀର ଡାଇଗ୍ରାମଟିକୁ ପୁରା ଡିଟେଲ ସହିତ ବୁଝିବା। ଗ୍ରସନୀକୁ ଆମେ କହୁଛୁ ଫ୍ୟାରିଙ୍ଗସ୍, ଗ୍ରସନୀକୁ କହୁଛୁ ଫ୍ୟାରିଙ୍ଗସ୍। ଟୋଟାଲ ଏଇ ପାର୍ଟଟା ହେଉଛି ମୁଖ ଗହ୍ୱର। ମୁଖ ଗହ୍ୱରର ଶେଷ ଭାଗକୁ, ଏଇ ପୋର୍ସନଟାକୁ କୁହାଯାଉଛି ଗ୍ରସନୀ। ଗ୍ରସନୀ ହେଉଛି ମୁଖ ଗହ୍ୱର ଏବଂ ଖାଦ୍ୟନଳୀର ଜଏଣ୍ଟିଂ ପୋର୍ସନ। ମୁଖ ଗହ୍ୱର ଏବଂ ଖାଦ୍ୟନଳୀର ଜଏଣ୍ଟିଂ ପୋର୍ସନ ହେଉଛି ଗ୍ରସନୀ ବା ଫ୍ୟାରିଙ୍ଗସ୍, ଯିଏକି ବୋଥ୍ ଖାଦ୍ୟନଳୀ ଏବଂ ଶ୍ୱାସନଳୀକୁ ଖୋଲିଥାଏ। ଖାଦ୍ୟନଳୀକୁ ଐସୋଫାଗସ୍ ବା ଗ୍ରାସନଳୀ କୁହାଯାଉଛି, ଶ୍ୱାସନଳୀକୁ ଟ୍ରାକିଆ କୁହାଯାଇଛି। ଠିକ୍ ଅଛି। ତ ଏଇଠି ଗୋଟେ ଅଛି ଅଧିଜିହ୍ୱା, ଯିଏକି ଖାଦ୍ୟ ଯେତେବେଳେ ପାଟି ବାଟେ ଆସିବ ସେଟା ଅଧିଜିହ୍ୱା ଏନସିଓର କରିବ ଯେ ସେ ଐସୋଫାଗସ୍ ମିନ୍ସ ଖାଦ୍ୟନଳୀ ଭିତରକୁ ଯିବ, ଶ୍ୱାସନଳୀ ଭିତରକୁ ଯିବ ନାହିଁ। ଇଏ ସବୁବେଳେ ଶ୍ୱାସନଳୀ ଉପରେ ପଡ଼ିକି ଥିବ, ତ ଖାଦ୍ୟ ସବୁବେଳେ ଖାଦ୍ୟନଳୀରେ ଏଣ୍ଟର କରିବ। ତ ସେଭଳିଆ ଫ୍ୟାରିଙ୍ଗସକୁ 3 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନ୍ୟାଜୋଫ୍ୟାରିଙ୍ଗସ, ଓରୋଫ୍ୟାରିଙ୍ଗସ, ହାଇପୋଫ୍ୟାରିଙ୍ଗସ। ଠିକ୍ ଅଛି। ତ ଫ୍ୟାରିଙ୍ଗସ କୋଉଠି ଅବସ୍ଥିତ କରୁଛି ନା ବକାଲ କ୍ୟାଭିଟିର ପରେ ଥିବା ସଂକୀର୍ଣ୍ଣ ପଥ। ଆମେ କହିଲୁ ଯେ ବକାଲ କ୍ୟାଭିଟି ମିନ୍ସ ମୁଖ ଗହ୍ୱର ଏବଂ ଖାଦ୍ୟନଳୀକୁ ଜଏଣ୍ଟ କରୁଥିବା ପୋର୍ସନ ହେଉଛି ଫ୍ୟାରିଙ୍ଗସ ବା ଗ୍ରସନୀ। ଏଇଟା କ'ଣ ନା ଏଇଟା ମୁଖ ଗହ୍ୱର ଏବଂ ଖାଦ୍ୟନଳୀର ଜଏଣ୍ଟିଂ ପୋର୍ସନ। ଆଉ ଏଇଠି ରହିଛି ଗୋଟେ ଏପିଗ୍ଲଟିସ୍। ଏପିଗ୍ଲଟିସ୍ ମିନ୍ସ ଅଧିଜିହ୍ୱା ଗୋଟେ ଫ୍ଲାପ୍, ଯାହାକି ଶ୍ୱାସନଳୀରେ ଖାଦ୍ୟ ପଶିବାକୁ ରୋକେକି ଏପିଗ୍ଲଟିସ୍ ବା ଅଧିଜିହ୍ୱା। ତାପରେ ରହିଛି ଖାଦ୍ୟନଳୀ। ତାପରେ ରହିଛି ଖାଦ୍ୟନଳୀ, ଯାହାର ଲମ୍ବ 22ରୁ 25 ସେଣ୍ଟିମିଟର। ଖାଦ୍ୟନଳୀର ବା ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର, ଯିଏକି ଗ୍ରସନୀକୁ ପାକସ୍ଥଳୀ ସହିତ ଜଏଣ୍ଟିଂ କରୁଥିବା ପୋର୍ସନ ହେଉଛି ଗ୍ରାସନଳୀ ବା ଖାଦ୍ୟନଳୀ, ଯାହାର ଲମ୍ବ ପ୍ରାୟତଃ 22ରୁ 25 ସେଣ୍ଟିମିଟର ଅଟେ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଗ୍ରାସନଳୀରେ କୌଣସି ପ୍ରକାର ଖାଦ୍ୟର ପାଚନ ହୁଏ ନାହିଁ। ଗ୍ରାସନଳୀରେ କୌଣସି ପ୍ରକାର ଖାଦ୍ୟର ପାଚନ ହୁଏ ନାହିଁ। ତାପରେ ରହିଛି ପାକସ୍ଥଳୀ। ପାକସ୍ଥଳୀର ଉପର ପାର୍ଶ୍ୱ ଖାଦ୍ୟନଳୀ ସହିତ ଜଏଣ୍ଟ ହେଉଛି। ତ ଯୋଉ ପାକସ୍ଥଳୀର ଯୋଉ ପୋର୍ସନ, ଏଇ ପୋର୍ସନ ଯାହାକି ଖାଦ୍ୟନଳୀ ସହିତ ଜଏଣ୍ଟ ହେଉଛି, ତାକୁ କୁହାହେଉଛି କାର୍ଡିଆକ୍ ଷ୍ଟୋମାକ୍। ତାକୁ କୁହାହେଉଛି କାର୍ଡିଆକ୍ ଷ୍ଟୋମାକ୍। ଏଇ ପାର୍ଟଟିକୁ କୁହାଯିବ କାର୍ଡିଆକ୍ ଷ୍ଟୋମାକ୍। ପାକସ୍ଥଳୀର ଉପର ପାର୍ଶ୍ୱ ଯାହାକି ଖାଦ୍ୟନଳୀ ସହିତ ଜଏଣ୍ଟ ହୋଇଛି, ତାହାକୁ ଆମେ କହୁଛୁ କାର୍ଡିଆକ୍ ଷ୍ଟୋମାକ୍। ଠିକ୍ ଅଛି। ଏବଂ ପାକସ୍ଥଳୀର ଲୋୟର ପୋର୍ସନ ଯାହାକି କ୍ଷୁଦ୍ରାନ୍ତ ସହିତ ଜଏଣ୍ଟ ହୋଇଛି, ଆମେ ତାକୁ କହୁଛୁ ପାଇଲୋରିକ୍ ଷ୍ଟୋମାକ୍। ଏଇଠି ଅଛି ପାଇଲୋରିକ୍ ଷ୍ଟୋମାକ୍। ଠିକ୍ ଅଛି। ଏଇଠି କିଛି ପ୍ରକାର ମାଂସପେଶୀ ରହିଛି ଯାହାକୁ ପାଇଲୋରିକ୍ ସ୍ପିଙ୍କ୍ଟର କୁହାହେଉଛି, ଯାହାର ସଂକୋଚନ ଏବଂ ପ୍ରସାରଣ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଆଉ ଥରେ ଦେଖିଦେବା। This portion is pyloric stomach, ଯେଉଁଠାରେ କି ଯାହାର ସଂକୋଚନ ଏବଂ ପ୍ରସାରଣ ଫଳରେ ପାକସ୍ଥଳୀରେ ଥିବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଠିକ୍ ଅଛି। ଏବଂ ଏହାର ଆକାର କେଉଁଭଳି ନା ମୁଦ୍ରିକା ଆକାର। ପାକସ୍ଥଳୀର ଅବସ୍ଥାନ କେଉଁଠି ନା ଐସୋଫାଗସ୍ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ମିଡଲ୍ ପୋଜିସନରେ, ମିନ୍ସ ଖାଦ୍ୟନଳୀ ଏବଂ କ୍ଷୁଦ୍ରାନ୍ତର ମଧ୍ୟଭାଗରେ ଅବସ୍ଥିତ ପାକସ୍ଥଳୀ। ଖାଦ୍ୟନଳୀ ପରେ କ୍ଷୁଦ୍ରାନ୍ତ ପୂର୍ବରୁ ପାକସ୍ଥଳୀ ଅବସ୍ଥିତ। ପେଟର ବାମ ସାଇଡ୍ ଉପରି ଭାଗରେ ପାକସ୍ଥଳୀ ଅବସ୍ଥିତ। ପାକସ୍ଥଳୀର ପାର୍ଟ ଗୁଡ଼ିକ କିଏ କିଏ ନା cardiac stomach and pyloric stomach. Cardiac stomach କାହାକୁ କୁହାଯାଉଛି ନା ଯିଏକି ଖାଦ୍ୟନଳୀ ବା ଐସୋଫାଗସ୍ ସହିତ ଜଡ଼ିତ, ତାହାକୁ କାର୍ଡିଆକ୍ ଷ୍ଟୋମାକ୍ କୁହାଯାଉଛି, ଅପର ପାର୍ଟଟି। ପାଇଲୋରିକ୍ ଷ୍ଟୋମାକ୍ ହେଉଛି ଲୋୟର ପାର୍ଟ, ଯାହାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ ଜଡ଼ିତ। ତାପରେ ରହିଛି ପାଇଲୋରିକ୍ ସ୍ପିଙ୍କ୍ଟର। ପାଇଲୋରିକ୍ ସ୍ପିଙ୍କ୍ଟର ଆମେ ଜାଣିଲେ ଯେ ଏକ ପ୍ରକାର ମୁଦ୍ରିକା ସେପ୍ର ମସଲ, ଯାହାର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ଷ୍ଟୋମାକରୁ କ୍ଷୁଦ୍ରାନ୍ତ ମଧ୍ୟରେ ପ୍ରବେଶ କରେ। ଠିକ୍ ଅଛି। ଏହାପରେ ଆସିବା ପାକସ୍ଥଳୀରେ ଥିବା କିଛି ଗ୍ରନ୍ଥି। ପାକସ୍ଥଳୀ ଭିତରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଥାଏ, ଯାହାକୁ ଆମେ ପାକସ୍ଥଳୀର ଗ୍ରନ୍ଥି ବୋଲି କହୁଛୁ। ସେଥିରୁ ପାକସ୍ଥଳୀର ଗ୍ରନ୍ଥି କିଛି ରସ କ୍ଷରିତ କରେ। ସେ ରସରେ କ'ଣ କ'ଣ ଥାଏ? ପାକସ୍ଥଳୀରୁ କ୍ଷରିତ ହୋଇଥିବା ରସକୁ ଗ୍ୟାଷ୍ଟ୍ରିକ୍ ଜୁସ୍ କୁହାହେଲା। ଗ୍ୟାଷ୍ଟ୍ରିକ୍ ଜୁସ୍ରେ ମୁଖ୍ୟତଃ ରହିଛି ତିନୋଟି ଜିନିଷ, ସେଗୁଡ଼ିକ ହେଲା HCl, pepsin and mucus. HCl, pepsin and mucus. HCl ହେଉଛି ଗୋଟେ ପ୍ରକାର ଏସିଡ୍, ଯାହାର ଫୁଲ୍ ଫର୍ମ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଲା, ଏହା ସାଧାରଣତଃ ଖାଦ୍ୟକୁ ଏସିଡିଫାଏଡ୍ କରେ। ଏସିଡିଫାଏଡ୍ କରିବାର କାମ କ'ଣ ନା ଖାଦ୍ୟରେ ଥିବା ବ୍ୟାକ୍ଟେରିଆ, ଜର୍ମସ, ଅନ୍ୟ ଅଣୁଜୀବକୁ ଇଏ ମାରିଦିଏ। ଏହା ଛଡ଼ା ଆଉ ଗୋଟେ ଏନଜାଇମ୍ ସିକ୍ରେଟ୍ କରେ, ସେ ହେଉଛି ପେପସିନ୍ ଏନଜାଇମ୍। ପେପସିନ୍ ଏନଜାଇମ୍ ସାଧାରଣତଃ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। ତ ପ୍ରୋଟିନ୍କୁ ପେପ୍ଟୋନ୍ରେ କନଭର୍ଟ କରିବାରେ ସାହାଯ୍ୟ କରେ ପେପସିନ୍ ଏନଜାଇମ୍। ଏହାପରେ ରହିଛି ମ୍ୟୁକସ୍। ମ୍ୟୁକସ୍ କ'ଣ କରେ ନା ଯେଉଁ ପେପସିନ୍ ଏନଜାଇମ୍ଟି ପ୍ରୋଟିନ୍ ହରମୋନ୍କୁ ସରଳୀକୃତ କରିବାରେ ସାହାଯ୍ୟ କରେ। ତ ପାକସ୍ଥଳୀ ମଧ୍ୟ ଗୋଟେ ଟାଇପ୍ର ମାଂସପେଶୀ, ଯିଏକି ପ୍ରୋଟିନ୍ ଦ୍ୱାରା ଗଠିତ। ତ ଚାନ୍ସେସ୍ ଅଛି ଯେ ଏଇ ଯେଉଁ ପେପସିନ୍ ଏନଜାଇମ୍ ପାକସ୍ଥଳୀ ନିଜର ୱାଲ୍କୁ, ନିଜର ଆବରଣକୁ ହଜମ କରିଦେଇପାରେ। ତ ମ୍ୟୁକସ୍ କ'ଣ କରେ ନା ଷ୍ଟୋମାକର ୱାଲ୍କୁ, ଭିତର ସାଇଡ୍ ୱାଲ୍କୁ ଏସିଡ୍ର ଇରୋସନ୍ରୁ, ମାନେ ଏସିଡ୍ର ପ୍ରଭାବରୁ ନିଜକୁ ରକ୍ଷା କରେ କିଏ ନା ମ୍ୟୁକସ୍। ଏହାପରେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତର ମୁଖ୍ୟତଃ ତିନୋଟି ପାର୍ଟ ଅଛି, ସେଗୁଡ଼ିକ ହେଲା ପାକସ୍ଥଳୀ ପରେ ପୋର୍ସନଟା ରହିଛି, ତାର ନାଁ ହେଉଛି ଡିଓଡେନମ୍। ଡିଓଡେନମ୍ ପରେ ଗୋଟେ ଲମ୍ବା ପୋର୍ସନ, ତା ନାଁ ହେଉଛି ଜେଜୁନମ୍। ତାପରେ ଲାଷ୍ଟ ପୋର୍ସନକୁ କୁହାଯାଉଛି ଇଲିୟମ୍। ତ ଆଉ ଥରେ ନଜର ଦେଇଦେବା ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତର ତିନୋଟି ପାର୍ଟ ରହିଛି, ସେଗୁଡ଼ିକ ହେଲା ଡିଓଡେନମ୍, ଜେଜୁନମ୍ ଏବଂ ଇଲିୟମ୍। ଓକେ, ଏଇ ପାର୍ଟଟି ହେଉଛି ଡିଓଡେନମ୍। ଡିଓଡେନମ୍ ଠାରେ ଦୁଇଟି ଆଭ୍ୟନ୍ତରୀଣ ଅଙ୍ଗ ଯକୃତ ଏବଂ ଅଗ୍ନାଶୟ କ୍ଷୁଦ୍ରାନ୍ତ ସହିତ ଜଡ଼ିତ। ତ ଯକୃତ ଓ ଅଗ୍ନାଶୟରୁ ମଧ୍ୟ ପାଚକ ରସ ଯେତେବେଳେ ନିର୍ଗତ ହୁଏ, ସେ ପାଚକ ରସ ସବୁ କ୍ଷୁଦ୍ରାନ୍ତରେ ମିଶେ। କେଉଁ ପୋଜିସନରେ ନା ଡିଓଡେନମ୍ ପୋର୍ସନରେ ଏଇ ପାଚକ ରସ ସବୁ ଏଇଟାରେ ମିଶେ। ତ ଏତେ ପରିମାଣର ପାଚକ ରସ ଡିଓଡେନମ୍ ଠାରେ ମିଶ୍ରିତ ହୋଇଥିବାରୁ ଡିଓଡେନମ୍ରେ ସବୁଠୁ ଅଧିକ ଖାଦ୍ୟ ହଜମ ହୋଇଥାଏ। ଡିଓଡେନମ୍ ପୋର୍ସନରେ ସବୁଠୁ ଅଧିକ ପରିମାଣରେ ଖାଦ୍ୟ ହଜମ ହୋଇଥାଏ। କ୍ଷୁଦ୍ରାନ୍ତରେ ସିକ୍ରେସନ୍ କ'ଣ ସବୁ ହୁଏ ନା ପ୍ୟାନକ୍ରିଆଟିକ୍ ଜୁସ୍ ପ୍ୟାନକ୍ରିଆଜରୁ କ୍ଷରିତ ହୁଏ। ଅଗ୍ନାଶୟରୁ ଅଗ୍ନାଶୟର ରସ କ୍ଷରିତ ହୁଏ, ଯେଉଁଥିରେ କି ଥାଏ ଆମାଇଲେଜ୍, ଟ୍ରିପ୍ସିନ୍ ଆଣ୍ଡ ଲାଇପେଜ୍। ଆମାଇଲେଜ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଟ୍ରିପ୍ସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏଗୁଡ଼ିକ ସବୁ କେଉଁଥିରୁ କ୍ଷରିତ ହୁଏ ନା ଅଗ୍ନାଶୟରୁ କ୍ଷରିତ ହୁଏ। ଅଗ୍ନାଶୟ ରସ, ଅଗ୍ନାଶୟ ରସରେ ଏଇସବୁ ଏନଜାଇମ୍ ସବୁ ଥାନ୍ତି। ଠିକ୍ ସେଇଭଳି ବାଇଲ୍, ଯେଉଁଟାକି ପିତ୍ତରସ କ୍ଷରିତ ହୁଏ ଯକୃତରୁ। ପିତ୍ତରସ କ୍ଷରିତ ହୁଏ ଯକୃତରୁ, ଯାହାକି ଫ୍ୟାଟ୍ ଡାଇଜେସନ୍ ପାଇଁ, ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟ୍ର ଡାଇଜେସନ୍ ପାଇଁ ତାକୁ ଇମଲସିଫାଏ କରେ। ମିନ୍ସ ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିକି ଅବଦ୍ରବୀକରଣ, ଖୁବ୍ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଏ। ଏହା ଛଡ଼ା କ୍ଷୁଦ୍ରାନ୍ତ ନିଜର ପାଚନ ରସ କ୍ଷରିତ କରେ, ଯାହାକି ଇଣ୍ଟେଷ୍ଟାଇନାଲ ଜୁସ୍, ଯିଏକି ମଧ୍ୟ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ମିନ୍ସ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହାପରେ ଆମେ ଜାଣିବା ଯେ ଖାଦ୍ୟ ହଜମ ହୋଇସାରିଲା ପରେ କେଉଁଥିରେ କନଭର୍ଟ ହୁଏ। ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ ତାର ସିମ୍ପଲର ଫର୍ମ ହେଉଛି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଟାଇପ୍ର ସିମ୍ପଲ୍ ସୁଗାରରେ ସେ କନଭର୍ଟ ହୋଇଯାଏ। ଠିକ୍ ସେଇଭଳି ପ୍ରୋଟିନ୍ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ସେମାନେ ସରଳୀକୃତ ହେଲା ପରେ ଆମିନୋ ଏସିଡ୍ରେ କନଭର୍ଟ ହୋଇଯାଆନ୍ତି। ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ କନଭର୍ଟ ହୋଇଯାଆନ୍ତି। ଠିକ୍ ଅଛି। ଏହାପରେ ଗୋଟେ ଜିନିଷ ଜାଣିବା, ଭିଲ୍ଲି। ଭିଲ୍ଲି କ'ଣ? କ୍ଷୁଦ୍ରାନ୍ତର ଦୁଇଟି ପାର୍ଟ, ଜେଜୁନମ୍ ଏବଂ ଇଲିୟମ୍। ଜେଜୁନମ୍ ଆଉ ଇଲିୟମ୍ ଭିତରେ କିଛି ଛୋଟ ଛୋଟ ଆଙ୍ଗୁଳି ପ୍ରକାର ପ୍ରୋଜେକ୍ସନ୍ ତାର ଭିତର ସାଇଡ୍ରୁ ପଦାକୁ ବାହାରିଥାଏ, ଏଇଭଳି ବୋଥ୍ ସାଇଡ୍ରେ। ଛୋଟ ଛୋଟ ଆଙ୍ଗୁଳି ପରି ପ୍ରୋଜେକ୍ସନ୍ ବାହାରିଥାଏ, ତାହାକୁ ଭିଲ୍ଲି କୁହାଯାଏ। ତ ଏଇସବୁ ଭିଲ୍ଲି ବାହାରିବାର କାମ କ'ଣ ନା ଭିଲ୍ଲି ଅଧିକ ପରିମାଣରେ ଖାଦ୍ୟର ହଜମ ଏବଂ ଖାଦ୍ୟର ଡାଇଜେସନ୍ ଏବଂ ଆବଜର୍ପସନ୍ରେ ସାହାଯ୍ୟ କରେ କିଏ ନା ଭିଲ୍ଲି। ଭିଲ୍ଲି ଦ୍ୱାରା carbohydrate, protein, fat, vitamins, minerals, waters ଏସବୁ ଜିନିଷ ଆବଜର୍ପସନ୍ ହୁଏ। ହେଲା, ତ ଭିଲ୍ଲିର ମୁଖ୍ୟ ରୋଲ୍ ହେଉଛି ଏସବୁ ଜିନିଷ ଆବଜର୍ପସନ୍ କରିବା। ଏବଂ ଆବଜର୍ପସନ୍ ହେଲା ପରେ ହେବ କ'ଣ ନା ଖାଦ୍ୟର ପୋଷକ ତତ୍ତ୍ୱ ସବୁ ବ୍ଲଡ୍ ଆଉ ଲିମ୍ଫ ଭେସେଲକୁ ପହଞ୍ଚେ। ଏହାପରେ ଦେଖିବା ବୃହଦାନ୍ତ। ତ ଏଇ ଯେଉଁ ଫିଗରଟି ଆମେ ଦେଖୁଛନ୍ତି, ଏଇଟା ହେଉଛି ବୃହଦାନ୍ତ। କ୍ଷୁଦ୍ରାନ୍ତର ଶେଷ ଭାଗ ଇଲିୟମ୍ ଜଏଣ୍ଟ ହୋଇଥାଏ ବୃହଦନ୍ତର ସିକମ୍ ଠାରେ। ସିକମ୍ କ'ଣ ନା ବୃହଦନ୍ତର ଷ୍ଟାର୍ଟିଂ ପୋର୍ସନ୍, ଗୋଟେ ମୁଣା ଟାଇପ୍ର ଷ୍ଟ୍ରକ୍ଚର, ଯାହାକୁ ଆମେ ସିକମ୍ ବୋଲି କହୁଛୁ। ସିକମ୍ ଠାରେ କ୍ଷୁଦ୍ରାନ୍ତର ଶେଷ ଭାଗ ଇଲିୟମ୍ ଜଏଣ୍ଟ ହୋଇଥାଏ। ଏହାପରେ ଅଛି, ଏଇଟା ହେଉଛି ସିକମ୍, ଦେନ୍ ଏତିକି ବାଟ ଯାଏଁ colon, then this is rectum, then anus. କ୍ଷୁଦ୍ରାନ୍ତ ପରେ ଆରମ୍ଭ ହୁଏ କିଏ ନା ବୃହଦନ୍ତ। ଏହାର କାମ କ'ଣ ନା ପାଣି ଏବଂ ମିନେରାଲ୍ସ, ସଲ୍ଟସ୍ ଏହାର ଆବଜର୍ପସନ୍ କରିବାରେ ସାହାଯ୍ୟ କରେ କି ନା ବୃହଦନ୍ତ୍ର। ଅନଡାଇଜେଷ୍ଟେଡ୍ ଫୁଡକୁ ଫେସେସ୍ ମିନ୍ସ ମଳରେ ପରିଣତ କରେ କିଏ ନା ବୃହଦନ୍ତ୍ର। ରେକ୍ଟମ୍ ଆମେ କାହାକୁ କହୁଛୁ ନା ମଳାଶୟକୁ ଆମେ ରେକ୍ଟମ୍ କହୁଛୁ। ମଳାଶୟରେ ଅଜୀର୍ଣ୍ଣ ଖାଦ୍ୟ ଏଇଟାରେ ଷ୍ଟୋର ହେଇକି ରୁହେ ଏବଂ ପରେ ମଳଦ୍ୱାର ଦେଇକି ନିଷ୍କାସିତ ହୋଇଥାଏ। ଠିକ ଅଛି। ତ ଏଇ ଯେଉଁ ସିକମ୍ଟି ଆମେ ଦେଖିଲେ, ସିକମ୍ ଏଇ ସ୍ଥାନରେ ଅଛନ୍ତି କିଛି ବ୍ୟାକ୍ଟେରିଆ, ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ, ଯେ କ'ଣ କରନ୍ତି ନା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ବୃହଦନ୍ତ୍ରର ସିକମ୍ ଠାରେ କିଛି ଥାନ୍ତି ସହଜୀବୀୟ ବୀଜାଣୁ, ଯିଏକି ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେ ସହଜୀବୀୟ ବୀଜାଣୁ କିଏ ନା ସାଧାରଣତଃ ଥାନ୍ତି ଇକୋଲାଇ। ଇକୋଲାଇ। ଠିକ ଅଛି। ତ ଏତିକି କଥା ସରିଲା ପରେ ଆମେ ଜାଣିଲେ ଯେ ମଣିଷ ଶରୀରର ପାକତନ୍ତ୍ର ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଠାରେ ଶେଷ ହେଲା। ଏହାପରେ କିଛି ପଏଣ୍ଟ ଦେଇଛି, ଯାହାକୁ ଆମେ ଦେଖିଦେବା ଯେ ଆମ ଶରୀରରେ ମାଂସ ହଜମ କରୁଥିବା ଏଞ୍ଜାଇମ୍ ଗୋଟେ ଆମେ ପଢ଼ିକି ପାକସ୍ଥଳୀରେ, ତ ଆମ ପାକସ୍ଥଳୀକୁ ହଜମ କରେ ନାହିଁ କାହିଁକି ନା ସାଧାରଣତଃ ସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏଞ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ନିଷ୍କ୍ରିୟ ଅବସ୍ଥାରେ ମିନ୍ସ ସେ ଏବେ ପୁଷ୍ଟିସାରକୁ ହଜମ କରିପାରିବ ନାହିଁ। ତେବେ ନିଷ୍କ୍ରିୟରୁ ସକ୍ରିୟ ହବ କେମିତି ନା ତା ସହିତ ଆଉ ଏକ ରାସାୟନିକ ପଦାର୍ଥ ମିଶି ତାକୁ ଆକ୍ଟିଭେଟ୍ କଲେ ଯାଇକି ସେ ସକ୍ରିୟ ହବ। ତ ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏଞ୍ଜାଇମ୍ ସାଧାରଣତଃ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତ ସିଏ ସକ୍ରିୟ ହବ କେମିତି ନା ପାକସ୍ଥଳୀର ଅମ୍ଳୀୟ ପରିବେଶ ସାଧାରଣତଃ ଏହି ଏଞ୍ଜାଇମ୍କୁ, ପ୍ରୋଟିଏଜ୍ ଏଞ୍ଜାଇମ୍କୁ ସକ୍ରିୟ କରିବାରେ ସାହାଯ୍ୟ ହୋଇଥାଏ। ଏହା ଛଡ଼ା ଆମ ପାକସ୍ଥଳୀରେ ରହିଛି କିଛି ମ୍ୟୁକସ୍ ଗ୍ରନ୍ଥି। ପାକସ୍ଥଳୀରେ ରହିଛି କିଛି ମ୍ୟୁକସ୍ ଗ୍ରନ୍ଥି, ଯିଏକି ଏଞ୍ଜାଇମ୍ ପ୍ରଭାବରୁ ଆମ ପାକସ୍ଥଳୀକୁ ରକ୍ଷା କରେ। ମ୍ୟୁକସ୍ ସାଧାରଣତଃ ଏଞ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ତ ଆଉ ମଧ୍ୟ ସେ କହୁଛି ଯେ କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପାକସ୍ଥଳୀ କାନ୍ଥ ଭିତରକୁ ଏଇ ଯେଉଁ ପେପସିନ୍ ଏଞ୍ଜାଇମ୍ ପଶି ତାକୁ କ୍ଷୟ କରିପାରେ ନାହିଁ। ଆଉ ଗୋଟେ କଥା କ'ଣ ନା ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ତିଆରି ହୁଅନ୍ତି ଏବଂ ପୁନଃସ୍ଥାପିତ ହୁଅନ୍ତି। ଏହା ଯୋଗୁଁ ପାକସ୍ଥଳୀ ପେପସାଇନ୍ ଏଞ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ତ ମୁଖ୍ୟ ପଏଣ୍ଟ କିଏ ନା ମୁଖ୍ୟ ପଏଣ୍ଟ ହେଉଛି ଯେ ପ୍ରଥମେ ଆମେ ଜାଣିଲେ ଯେ ପ୍ରୋଟିଏଜ୍ ଜାତୀୟ ଏଞ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରଣ ହୁଏ। ତାପରେ ପଏଣ୍ଟ ହେଉଛି ମ୍ୟୁକସ୍ ଗ୍ରନ୍ଥି ଆମ ପାକସ୍ଥଳୀକୁ ହଜମ ହେବାରୁ ରକ୍ଷା କରେ, ଅମ୍ଳୀୟ ପରିବେଶରୁ ଏଞ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ ଏବଂ ପାକସ୍ଥଳୀର କୋଷ ପ୍ରତି 2-3 ବ୍ୟବଧାନରେ ନୂଆ କୋଷ ତିଆରି ହୋଇ ପୁନଃସ୍ଥାପିତ ହୁଅନ୍ତି। ଠିକ ଅଛି। ଖାଦ୍ୟ ହଜମ ହେବା ପରେ ଜଟିଳ ଖାଦ୍ୟର ହୁଏ କ'ଣ? ଆମେ ସାଧାରଣତଃ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରିଥାନ୍ତି, ତାହା ଷ୍ଟାର୍ଚ ବା ମଣ୍ଡଦ ଅବସ୍ଥାରେ ଥାଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରୁଥିବା ଏଞ୍ଜାଇମ୍ର ନାମ ହେଉଛି ଆମାଇଲେଜ୍। ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଏଞ୍ଜାଇମ୍ ସାହାଯ୍ୟ କରେ, ସେ ହେଉଛି ଆମାଇଲେଜ୍। ସେ କରେ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ସାଧାରଣତଃ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜ୍ କନଭର୍ଟ କରେ। ଶ୍ୱେତସାର ଜାତୀୟ ଖାଦ୍ୟର ସିମ୍ପଲର ଫର୍ମ ହେଉଛି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜ୍। ଠିକ୍ ସେଇଭଳି ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସିମ୍ପଲର ଫର୍ମରେ କନଭର୍ଟ କରେ କିଏ ନା ସେ ଏଞ୍ଜାଇମ୍ ହେଉଛି ପ୍ରୋଟିଏଜ୍। ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହେଲା ପରେ କେଉଁଠିକି କନଭର୍ଟ ହୁଅନ୍ତି ନା ଆମିନୋ ଏସିଡ୍କୁ କନଭର୍ଟ ହୁଅନ୍ତି। ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଏଞ୍ଜାଇମ୍ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ କନଭର୍ଟ କରେ। ଏଇଗୁଡ଼ିକ ସବୁ ହେଉଛି ଜଟିଳ ଖାଦ୍ୟ। ଏଗୁଡ଼ିକ ସବୁ ହେଉଛି ହଜମ ହେଲା ପରେ ତାର ସରଳୀକୃତ